ଏ ରାସ୍ତା ଦେଇ ଅନେକ ବାଟୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥାନ୍ତି। ହାତରେ ଅନେକ ପୂଜା ସାମଗ୍ରୀ, କଦଳୀ, ନଡ଼ିଆ ଆଦି ଅର୍ପଣ କରନ୍ତି। ଭିକ ମାଗୁଥିବା ବୁଢ଼ୀ ମାଟି ସେମିତି ହାତ ପାତି ଲୁହ ଟଳମଳ ଆଖିରେ ଚାହିଁ ରହିଥାଏ। ସ୍ୱାମୀ ମରିଯିବା ପରେ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷଟିଏ କରିପାରିଲି ସତ, କିନ୍ତୁ ପ୍ରକୃତ ମଣିଷ କରିପାରିଲି ନାହିଁ। ଯଦି ତାକୁ ଶାସନ କରିଥାନ୍ତି, ଦୁଃଖ କ'ଣ ଜଣାଇଥାନ୍ତି, ଆଜି ବଡ଼ଦାଣ୍ଡରେ ଥାଳିପାତି ଭିକ ମାଗିନଥାନ୍ତି। ଜଗା ଅନେକ ବର୍ଷ ହେବ ତୋରି ବଡ଼ଦାଣ୍ଡରେ ଭିକ ମାଗି ଆସୁଅଛି। ଏଠି ଅନେକ ଧନୀ ବ୍ୟକ୍ତିମାନେ ପୂଜା କରୁଥିବା ବ୍ରାହ୍ମଣମାନଙ୍କୁ ଅସଂଖ୍ୟ ପଇସା ଦେଇ ତୋତେ ଦର୍ଶନ କରନ୍ତି। କିନ୍ତୁ ଗାଁ ଗହଳିରୁ ଆସୁଥିବା ଭକ୍ତମାନେ ଆମ ଭଳି ଭିକାରୁଣୀମାନଙ୍କୁ ଯାହା ଆଣିଥାନ୍ତି ଦେଇଦିଅନ୍ତି। ଖାଲି ହାତରେ ତୋତେ ଅନେକ ଦୂରରୁ ଦର୍ଶନ କରି ଚାଲିଯାଆନ୍ତି। ପ୍ରଭୁ, ତୁ କ'ଣ ସତରେ ତୋତେ ପାଖରୁ ଦେଖୁଥିବା ଧନୀମାନଙ୍କୁ ଦର୍ଶନ ଦେଉ, ନା ଦୂରରୁ ଦର୍ଶନ କରୁଥିବା ଭକ୍ତମାନଙ୍କୁ ଦର୍ଶନ ଦେଉ? ସମସ୍ତେ କୁହନ୍ତି ତୁ ଧନୀ ଠାକୁର, କିନ୍ତୁ ମୋ ଭଳି ଅନେକ ଅସହାୟ ମଣିଷମାନେ ଜାଣିଛନ୍ତି ତୁ ଗରିବର ଦୁଃଖ ବୁଝୁଥିବା ଭକ୍ତମାନଙ୍କର ଠାକୁର। ହଠାତ୍ ଜଣେ ମହାପୁରୁଷ ଆସି ବୁଢ଼ୀ ମାଆକୁ କହିଲେ, ଯିଏ ମା ବାପାଙ୍କୁ ସେବା କରିବା ଜାଣିନି, ଯିଏ ଗରିବର ଦୁଃଖ କ'ଣ ଜାଣିନି, ସିଏ ଯେତେ ନିକଟରେ ଥିଲେ ବି ଭଗବାନ ତାକୁ ଦର୍ଶନ ଦିଅନ୍ତି ନାହିଁ। ଅନେକ ଦୂରରେ ଥାଇ ମାତା ପିତାଙ୍କର ସେବା ସହ ଯେଉଁମାନେ ମାନବ ସେବା କରିଥାନ୍ତି, ଭଗବାନ ସେମାନଙ୍କୁ ଦେଖା ଦେଇଥାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ।